ତେବେ ନମସ୍କାର ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଆମ ଭାରତ ପୂର୍ବରେ କେତେ ବଡ଼ ଦେଶ ଥିଲା। ଆମ ଭାରତକୁ ମନ୍ଦିରମାନଙ୍କର ଦେଶ ମଧ୍ୟ କୁହାଯାଏ। କିନ୍ତୁ ଯେଉଁ ସମୟରେ ପାକିସ୍ତାନ ଭାରତଠାରୁ ଅଲଗା ହେଲା, ସେହି ସମୟରେ ଅନେକ ହିନ୍ଦୁ ମନ୍ଦିର ପାକିସ୍ତାନ ଦେଶରେ ରହିଗଲା। ତେବେ ଆଜିର ଭିଡ଼ିଓରେ ଆମେ ଭାରତର କିଛି ଏପରି ହିନ୍ଦୁ ମନ୍ଦିରଙ୍କ ସମ୍ପର୍କରେ କଥା ହେବା, ଯାହାକି ଏବେ ପାକିସ୍ତାନ ଦେଶରେ ଅଛି, ଯାହାକି ଅଧିକାଂଶ ତାଙ୍କ ଶେଷ ଅବସ୍ଥାରେ ପହଞ୍ଚିଗଲେଣି। ନମ୍ବର 1, କଟାସରାଜ ମନ୍ଦିର। ତେବେ ପାକିସ୍ତାନର ଶିବଜୀଙ୍କ ସବୁଠାରୁ ବଡ଼ ମନ୍ଦିର ହେଉଛି କଟାସରାଜ ମନ୍ଦିର, ଯାହାକି ଲାହୋର ଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ। ଏହା ଚକୱାଲ ଜିଲ୍ଲାରେ ଯାଏ। ଏଠାରେ ଗୋଟିଏ ସରୋବର ମଧ୍ୟ ଦେଖିବାକୁ ମିଳିଥାଏ। କୁହାଯାଏ ଯେ ଯେବେ ମାତା ପାର୍ବତୀ ଶିବଜୀଙ୍କୁ ଛାଡ଼ି ଚାଲି ଯାଇଥିଲେ, ସେବେ ଶିବଜୀ କାନ୍ଦିଥିଲେ ଓ ତାଙ୍କ ଦୁଇ ଠୋପା ଲୁହ ଏଠାରେ ପଡ଼ିଥିଲା ଆଉ ଏହି ଆଖିର ଲୁହ ଗୋଟେ ବିଶାଳ କୁଣ୍ଡରେ ପରିଣତ ହୋଇଗଲା। ଏଠାକାର ମାନ୍ୟତା ଅଛି ଯେ ଏଠାରେ ଗାଧୋଇବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ ଓ ଏଠାରେ ହିଁ ପାଣ୍ଡବମାନେ 4 ବର୍ଷ ପର୍ଯ୍ୟନ୍ତ ବାସ କରି ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। କିନ୍ତୁ ଏହି ଐତିହାସିକ ମନ୍ଦିରଟି ଏବେ ପାକିସ୍ତାନରେ ପୁରାପୁରି ଶୂନଶାନ ହୋଇଗଲାଣି। ରକ୍ଷଣାବେକ୍ଷଣାର ଅଭାବ ହେତୁ ଏହା ଭଙ୍ଗାରୁଜା ହେଲାଣି। ଥରେ ତ ପାକିସ୍ତାନ ସରକାର ଏଠାରେ ଏହି ଅମରକୁଣ୍ଡକୁ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରିକୁ ବିକ୍ରି କରିଦେଇଥିଲେ। କିନ୍ତୁ 2005ରେ କିଛି ବ୍ୟକ୍ତିଙ୍କ ନିବେଦନ ପରେ ଏବେ ପର୍ଯ୍ୟନ୍ତ ପାକିସ୍ତାନ ସରକାର ଏହାର ପୁନର୍ନିର୍ମାଣ କାମରେ ଲାଗି ପଡ଼ିଛି। ଦେଖିବା ଆଗକୁ କ'ଣ କରୁଛି ଏହି ପାକିସ୍ତାନ ସରକାର ଆମ ହିନ୍ଦୁ ମନ୍ଦିରମାନଙ୍କୁ ନେଇ। ନମ୍ବର 2, ହିଙ୍ଗଲାଜ ମାତା ମନ୍ଦିର। ତେବେ ପାକିସ୍ତାନର ସବୁଠାରୁ ବଡ଼ ମନ୍ଦିର ମଧ୍ୟରୁ ଏହା ଗୋଟିଏ ଅଟେ। ହିଙ୍ଗଲାଜ ମାତା ମନ୍ଦିରଟି ଗୋଟେ ସୁନ୍ଦର ପ୍ରାକୃତିକ ସ୍ଥାନରେ ଅବସ୍ଥିତ, ଯେଉଁଠାରେ କି ଚାରିଆଡ଼େ ପାହାଡ଼, ପର୍ବତ ଓ ନଦୀର ଜଳ ମଧ୍ୟ ଗତି କରିଥାଏ। କୁହାଯାଏ ଯେ ରାବଣଙ୍କ ମୃତ୍ୟୁ ହେବା ପରେ ଏଠାରେ ହିଁ ଶିବଙ୍କ ଆରାଧନା କରିଥିଲେ ଶ୍ରୀରାମ। ତେବେ ଭାରତ ଓ ପାକିସ୍ତାନ ଅଲଗା ହେବା ପୂର୍ବରୁ ଏଠାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ସୁଅ ଛୁଟୁଥିଲା। କିନ୍ତୁ ଏବେ ଏହି ମନ୍ଦିରକୁ ନେଇ ସବୁ କିଛି ବଦଳି ଯାଇଛି, କାରଣ ଏଠାକୁ ବର୍ଷକୁ କମରୁ କମ୍ ଶ୍ରଦ୍ଧାଳୁ ଯାଉଛନ୍ତି। ଓ ବାକି ରହିଲା ମନ୍ଦିର କଥା, ସରକାରଙ୍କ ଅଣଦେଖା ପଣିଆ ଯୋଗୁଁ ଏହା ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି। ଆଉ କିନ୍ତୁ ମାନିବାକୁ ପଡ଼ିବ ଏଠାକାର ସ୍ଥାନୀୟ ବାସିନ୍ଦାଙ୍କୁ, କାରଣ ସେମାନେ ପ୍ରତିଦିନ ଏଠାକୁ ଆସି ପୂଜାପାଠ କରିଥାନ୍ତି ଓ ମନ୍ଦିରରେ ଦୀପ ମଧ୍ୟ ଜାଳିଥାନ୍ତି। ଏଥିପାଇଁ ସେମାନଙ୍କୁ ଆମ ଭାରତୀୟମାନଙ୍କ ତରଫରୁ ଗୋଟେ ବଡ଼ ଧନ୍ୟବାଦ। କିନ୍ତୁ ଗୋଟେ କଥା, ଯଦି ଏହା ଏବେ ଭାରତରେ ଥାନ୍ତା ନା, ଏଥିରେ ଭକ୍ତଙ୍କ ଭିଡ଼ ସବୁ ସମୟରେ ଜମିଥାନ୍ତା। ନମ୍ବର 3, ଶାରଦା ଦେବୀ ମନ୍ଦିର। ତେବେ ମା ସରସ୍ୱତୀଙ୍କ ଏହି ମନ୍ଦିରଟି ପାକିସ୍ତାନ ଅଧିକୃତ କାଶ୍ମୀରର ନୀଲମ ଘାଟିଠାରେ ଅବସ୍ଥିତ ଅଟେ। କୁହାଯାଏ ଯେ ଏଠାରୁ ହିଁ ଭଗବାନ ଶିବ କୈଳାସ ପର୍ବତ ଯିବାର ଯାତ୍ରା ଆରମ୍ଭ କରିଥିଲେ। ଏହା ମଧ୍ୟ ପୂର୍ବେ ଚଳଚଞ୍ଚଳ ଥିଲା, କିନ୍ତୁ ଏବେ ଏହା ଆତଙ୍କବାଦୀଙ୍କ ଇଲାକା ହୋଇସାରିଛି, ଯାହାକି ବହୁତ ଦୁଃଖର ବିଷୟ ଅଟେ। ସୋ ଯିଏ ଯିଏ ଭାରତୀୟ ଅଛ, ସିଏ ଏହି ଭିଡ଼ିଓକୁ ଲାଇକ୍ କର ଓ କମେଣ୍ଟରେ ନିଜ ମତ ରଖ।